ଏ ଭୀଷଣ ପର୍ବ ଓଡ଼ିଶା ରାଜନୀତିର ଏକ ପ୍ରଭୁ ଭୀଷଣ ଆମେ ସମସ୍ତେ ଜାଣିଛେ ଖରବେଳ ସ୍ୱାଇଁ ସେ ଭାରତୀୟ ଜନତା ପାର୍ଟିର ପୂର୍ବରୁ ସାଂସଦ ଥିଲେ ଉତ୍କଳ ଭାରତ ପାର୍ଟି ପ୍ରତିଷ୍ଠା କରି ପ୍ରାଦେଶିକ ପାର୍ଟି ପ୍ରତିଷ୍ଠା କରି ତାହାର ସଭାପତି ଭାବରେ ଅନେକ ସମସ୍ୟା ସହିତ ଓଡ଼ିଶା ଜଡ଼ିତ ହୋଇ ସଂଗ୍ରାମରତ ଥିଲେ ଆଜି ସୌଭାଗ୍ୟ କ୍ରମେ ଆମ ସହିତ ଯୋଗଦାନ କରୁଛନ୍ତି ଏବଂ ତାଙ୍କ ସହିତ ଉତ୍କଳ ଭାରତର ବିଭିନ୍ନ ନେତୃତ୍ୱ ସେ ଦୃଷ୍ଟିରୁ ଆଜି ଆମେ ଦଳରେ ତାଙ୍କୁ ସାମିଲ କରୁଛୁ ଆମେ କରତାଳି ଦେଇ ସମସ୍ତେ ତାଙ୍କୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ତରଫରୁ ସ୍ୱାଗତ କରିବା ସର୍ବପ୍ରଥମେ ମୁଁ ଅନୁରୋଧ କରିବି କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସେ ଉତ୍ତରୀୟ ଏବଂ ଟୋପି ଦେଇ ତାଙ୍କୁ ଦଳରେ ସାମିଲ କରିବେ ଅନୁରୋଧ କରିବି ପୂର୍ବତନ ଅତିକ୍ରମ ଯନ୍ତ୍ରୀ ମୂଳମଣି